ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତେବେ ଆପଣଙ୍କୁ ପ୍ଲେ ଲିଷ୍ଟ କରିବା ନିହାତି ଆବଶ୍ୟକ। ଏହି ପ୍ଲେ ଲିଷ୍ଟ ଦ୍ୱାରା ବହୁତ ଗୁଡ଼ିଏ ଭ୍ୟୁଜ୍ ଆସିଥାଏ। ତେବେ ଆସନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ କେମିତି ପ୍ଲେ ଲିଷ୍ଟ ତିଆରି କରିବେ, ପୁରୁଣା ଭିଡ଼ିଓ ଗୁଡ଼ିକୁ କେମିତି ଆଡ଼୍ କରିବେ, ପ୍ଲେ ଲିଷ୍ଟ କରିବା ଦ୍ୱାରା କିପରି ଭ୍ୟୁଜ୍ ବଢ଼ିବ, ଫୁଲ୍ ଡିଟେଲ୍ ଆସନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି। ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆପଣ ଯଦି ବିଭିନ୍ନ ଟ୍ରିକ୍ କରନ୍ତି, ଯେପରି ହ୍ୱାଟ୍ସଅପ୍ ଟ୍ରିକ୍, ଇନଷ୍ଟାଗ୍ରାମ ଟ୍ରିକ୍, ଏପରି ଭାବରେ ଯଦି ଚ୍ୟାନେଲରେ ଭିଡ଼ିଓ ପକାନ୍ତି, ତେବେ ଆପଣଙ୍କ ଭିଡ଼ିଓ ଟିକେ ମିକ୍ସ ହୋଇଯାଏ, ଯାହାକି ଭିଉଅର୍ସ ମାନେ ଖୋଜିବାକୁ ପଡ଼ିଥାଏ। ଯଦି ଆପଣ ପ୍ଲେ ଲିଷ୍ଟ କରିଦିଅନ୍ତି, ତେବେ ଆପଣଙ୍କ ଭିଉଅର୍ସ ମାନେ ଜଲ୍ଦି ଆପଣଙ୍କର ଭିଡ଼ିଓକୁ ଦେଖିପାରିବେ। ଆପଣଙ୍କ ଭିଉଅର୍ସ ଯେତେବେଳେ ପ୍ଲେ ଲିଷ୍ଟକି ଆସିଥାଏ, ସେ ଜାଣେ ଯେ ଏହି ଚ୍ୟାନେଲରେ ମୋତେ ଏଇ ଏଇ ଟପିକ୍ରେ ଭିଡ଼ିଓ ମିଳିବ। କାରଣ ଆପଣ ଆଗରୁ ପ୍ଲେ ଲିଷ୍ଟ ସେଭ୍ କରିଦିଅନ୍ତି ଯେ ହ୍ୱାଟ୍ସଅପ୍ ଟ୍ରିକ୍, ଇନଷ୍ଟାଗ୍ରାମ ଟ୍ରିକ୍, ଏହିପରି ଭାବରେ ଆପଣ ଯେଉଁ ଯେଉଁ କାଟାଗୋରୀରେ ଭିଡ଼ିଓ କରନ୍ତି, ଆପଣ ତା ଅନୁସାରେ ପ୍ଲେ ଲିଷ୍ଟ କ୍ରିଏଟ୍ କରିଦେବେ, ଯାହାଦ୍ୱାରା କି ସିଏ ଜଲ୍ଦି ସେହି ଟପିକ୍ରେ ଭିଡ଼ିଓ ଦେଖିପାରିବ। ତେବେ ଚାଲନ୍ତୁ ଦେଖିବା ଆପଣ କିପରି ପ୍ଲେ ଲିଷ୍ଟ ତିଆରି କରିବେ। ଦେଖନ୍ତୁ, ମୁଁ ଏବେ ୟୁଟ୍ୟୁବ୍ ଟ୍ରିକ୍ ଭିଡ଼ିଓ କରୁଛି, କିନ୍ତୁ ଆଗରୁ ମୁଁ ଟେକ୍ନିକାଲ୍ ଭିଡ଼ିଓ ଯେପରି ହ୍ୱାଟ୍ସଅପ୍ ଟ୍ରିକ୍, ଇନଷ୍ଟାଗ୍ରାମ ଟ୍ରିକ୍ କରୁଥିଲି। ୟୁଟ୍ୟୁବ୍ ଟ୍ରିକ୍ରେ ହ୍ୱାଟ୍ସଅପ୍ ଟ୍ରିକ୍ ମିକ୍ସ ହେଇଯାଉଛି। ତେବେ ଏହି ଭିଡ଼ିଓ ମୁଁ କିପରି ପ୍ଲେ ଲିଷ୍ଟରେ ସେଭ୍ କରିବି? ଆପଣ ଯେଉଁ ଭିଡ଼ିଓକୁ ପ୍ଲେ ଲିଷ୍ଟ କରିବାକୁ ଥ୍ରୀରେ କ୍ଲିକ୍ କରିନେବେ। ଏହାପରେ ଆପଣ ସେ ପ୍ଲେ ଲିଷ୍ଟ ଅଛି, ସେଠାରେ କ୍ଲିକ୍ କରିନେବେ। ଆପଣ ଯଦି ଆଗରୁ ପ୍ଲେ ଲିଷ୍ଟ କରିଛନ୍ତି, ଆଡ଼୍ କରିନେବେ, କିମ୍ବା ଆପଣ ଯଦି ନୂଆ ପ୍ଲେ ଲିଷ୍ଟ କରିବାକୁ ଚାହୁଁଛନ୍ତି, ଉପରେ ଏକ ସେକ୍ସନ୍ ଆପଣ ଦେଖିବେ ଯେ ନ୍ୟୁ ପ୍ଲେ ଲିଷ୍ଟ ଅଛି। ଏହି ନ୍ୟୁ ପ୍ଲେ ଲିଷ୍ଟକୁ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ଏକ ଟାଇଟଲ୍ ଅପସନ୍ ଆସିଯିବ। ଆପଣ କେଉଁ କାଟାଗୋରୀର ଭିଡ଼ିଓକୁ ପ୍ଲେ ଲିଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଅନୁସାରେ ଆପଣ ଏଠାରେ ଟାଇଟଲ୍ ଦେଇଦେବେ। ଯେପରି ମୁଁ ହ୍ୱାଟ୍ସଅପ୍ ଟ୍ରିକ୍ କରିବାକୁ ଚାହୁଁଛି, ତେଣୁ ମୁଁ ଏଠାରେ ହ୍ୱାଟ୍ସଅପ୍ ଟ୍ରିକ୍ ଲେଖିନେଲି। ଆପଣଙ୍କୁ ଆଉ ଏକ ସେଟିଂ ଏଠାରେ କରିବାକୁ ପଡ଼ିବ। ଆପଣ ଏଠାରେ ଦେଖୁଛନ୍ତି ପ୍ରାଇଭେଟ୍ ଅଛି। ପ୍ରାଇଭେଟ୍ କିମ୍ବା ଅନଲିଷ୍ଟ କଲେ କେବଳ ଆପଣ ଦେଖିପାରିବେ। ଆପଣ ଯଦି ପବ୍ଲିକ୍ କରିଦିଅନ୍ତି, ତେବେ ଆପଣଙ୍କର ସମସ୍ତ ଭିଉଅର୍ସ ଏହି ପ୍ଲେ ଲିଷ୍ଟଟିକୁ ଦେଖିପାରିବେ। ଆପଣ ଏଠାରେ ପବ୍ଲିକ୍ କରିନେବେ। ପବ୍ଲିକ୍ କରିସାରିବା ପରେ ଆପଣ ଏଠାରେ ଦେଖିବେ ଯେ କ୍ରିଏଟ୍ ଅଛି। ଏହି କ୍ରିଏଟ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ପ୍ଲେ ଲିଷ୍ଟ ଏବେ ପବ୍ଲିକ୍ ହେଲା, ସମସ୍ତେ ଏହି ପ୍ଲେ ଲିଷ୍ଟକୁ ଦେଖିପାରିବେ। ଆପଣ ଦେଖନ୍ତୁ, ପ୍ଲେ ଲିଷ୍ଟକୁ ଆସିବା ମାତ୍ରେ ଆପଣ ଦେଖିପାରିବେ ଯେ ହ୍ୱାଟ୍ସଅପ୍ ଟ୍ରିକ୍ ଅଛି। ଏଠାରେ ଆପଣ ଗୋଟିଏ ଭିଡ଼ିଓ ଆଡ଼୍ କରିଛେ, ତେଣୁକରି ଗୋଟିଏ ଭିଡ଼ିଓ ଏଠାରେ ଶୋ କଲା। ଏହି ପ୍ଲେ ଲିଷ୍ଟରେ ଯଦି ଆପଣ ପୁରୁଣା ଭିଡ଼ିଓକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଦେଖିନେବା ଯେ ଆପଣ ପୁରୁଣା ଭିଡ଼ିଓକୁ କିପରି ଭାବରେ ଏଠାରେ ଆଡ଼୍ କରିବେ। ଆପଣ ଭିଡ଼ିଓ ସେକ୍ସନକୁ ଯିବେ। ଯେଉଁ ଭିଡ଼ିଓକୁ ସେହି ପ୍ଲେ ଲିଷ୍ଟରେ ଆଡ଼୍ କରିବାକୁ ଚାହୁଁଛନ୍ତି, ଉପରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ରେ କ୍ଲିକ୍ କରିବା ମାତ୍ରେ ଆପଣ ଏକ ଅପସନ୍ ଦେଖିବେ ଯେ ସେଭ୍ ଟୁ ପ୍ଲେ ଲିଷ୍ଟ ଅଛି। ଏହାକୁ କ୍ଲିକ୍ କରିବା ମାତ୍ରେ ଆପଣ ଦେଖିପାରିବେ ଯେ ଆପଣ ଯେଉଁ ଯେଉଁ ପ୍ଲେ ଲିଷ୍ଟକୁ ପବ୍ଲିକ୍ କିମ୍ବା ପ୍ରାଇଭେଟ୍ କରିଛନ୍ତି, ସମସ୍ତ ପ୍ଲେ ଲିଷ୍ଟ ଏଠାରେ ଶୋ କରିଗଲା। ଆପଣ ଲେଫ୍ଟ ସାଇଡ଼୍ରେ ଏକ ଅପସନ୍ ଦେଖିବେ। ଆପଣ ଯଦି ସେହି ଅପସନ୍ରେ ସେଭ୍ କରିବାକୁ ଚାହୁଁଛନ୍ତି, ରାଇଟ୍ କ୍ଲିକ୍ କରିଦେବା ମାତ୍ରେ ଆପଣଙ୍କର ଭିଡ଼ିଓଟି ସେହି ପ୍ଲେ ଲିଷ୍ଟରେ ସେଭ୍ ହୋଇଗଲା। ନେକ୍ସଟ, ଆପଣ ଡନ୍ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଭିଡ଼ିଓଟି ପ୍ଲେ ଲିଷ୍ଟରେ ସେଭ୍ ହୋଇଗଲା। ଆପଣ ପ୍ଲେ ଲିଷ୍ଟକୁ ଯିବେ। ଏଠାରେ ଆପଣଙ୍କ ଭିଡ଼ିଓଟି ଦେଖିବା ମାତ୍ରେ ଦେଖନ୍ତୁ, ଏଠାରେ ଆପଣଙ୍କ ଭିଡ଼ିଓଟି ଏଠାରେ ଆଡ଼୍ ହୋଇସାରିଛି। ଏହିପରି ଭାବରେ ଆପଣ ପ୍ଲେ ଲିଷ୍ଟ ତିଆରି କରିନେବେ। ଏହି ପ୍ଲେ ଲିଷ୍ଟକୁ ଆପଣଙ୍କ ଫ୍ରେଣ୍ଡ ପାଖକୁ ମଧ୍ୟ ସେୟାର କରିପାରିବେ। ଯେଉଁ ପ୍ଲେ ଲିଷ୍ଟକୁ ସେୟାର କରିବାକୁ ଚାହୁଁଛନ୍ତି, ସେହି ପ୍ଲେ ଲିଷ୍ଟରେ କ୍ଲିକ୍ କରିନେବେ। ଏଠାରେ ଆପଣ ଏକ ସେୟାର ଅପସନ୍ ଦେଖିବାକୁ ପାଇବେ। ଏହି ସେୟାର ଅପସନ୍ରେ ଆପଣ ଯେତେବେଳେ କ୍ଲିକ୍ କରିନେବେ, ଏଠାରେ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଯେପରି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଆସିଯିବ। ଆପଣ ଯେଉଁ ସୋସିଆଲ ମିଡ଼ିଆରେ ସେୟାର କରିବାକୁ ଚାହୁଁଛନ୍ତି, ସେହି ସୋସିଆଲ ମିଡ଼ିଆରେ ଆପଣ ଏଠାରେ ସେୟାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଭିଉଅର୍ସ ଯେତେବେଳେ ଗୋଟିଏ ଭିଡ଼ିଓ ଦେଖେ, ତାକୁ ଯଦି ସେହି ଭିଡ଼ିଓଟି ଭଲ ଲାଗିଲା, ସେହି ଭିଡ଼ିଓ ଅପସନ୍ ତଳେ ସେହି କାଟାଗୋରୀର ଯେଉଁ ଭିଡ଼ିଓକୁ ଆପଣ ପ୍ଲେ ଲିଷ୍ଟରେ ସେଭ୍ କରିଛନ୍ତି, ସେଠାରେ ଶୋ କରିଦିଏ, ଯାହାଦ୍ୱାରା କି ତାକୁ ଭିଡ଼ିଓ ଖୋଜିବାକୁ ପଡ଼ିନଥାଏ। ସେହି ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓ ସିଏ ଦେଖିପାରେ। ଭିଡ଼ିଓରେ ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ୟୁଟ୍ୟୁବ୍ ଟ୍ରିକ୍ ଆଣ୍ଡ ଟିପ୍ର ଅନ୍ୟ କେଉଁ ପାର୍ଟ ଆପଣଙ୍କୁ ଦରକାର, କମେଣ୍ଟ କରି ଜଣାନ୍ତୁ। ମୁଁ ସେହି ଉପରେ ଭିଡ଼ିଓ କରି ଆଣିବି।